ଦେଶରେ ବେକାରୀ 45 ବର୍ଷର ରେକର୍ଡ ଭାଙ୍ଗିଛି। ଏବେ କୋଟି କୋଟି ଲୋକ ବେକାର, ଅଥଚ ସରକାରୀ ଅଫିସ ମାନଙ୍କରେ ଲକ୍ଷ ଲକ୍ଷ ପଦବୀ ଖାଲି ପଡିଛି। ନିଯୁକ୍ତି ବନ୍ଦ, ସରକାର ଠିକା ପ୍ରଥା ମାଧ୍ୟମରେ କାମ ଚଳାଇବା ପାଇଁ ମେହନତୀ ଶ୍ରମିକଙ୍କ ଶ୍ରମକୁ ଏଜେନ୍ସି ମାଧ୍ୟମରେ କିଣୁଛି। ବଜାରର ମହଙ୍ଗା ମାଡରେ ସାଧାରଣ ଜନତା ଅତିଷ୍ଠ, ସେମାନଙ୍କ ପାଇଁ ସାମାଜିକ ନିରାପତ୍ତା ନାହିଁ। ମନ୍ତ୍ରୀ ଓ ଏମ୍ଏଲ୍ଏ ମାନଙ୍କ ଦରମା ଓ ପେନ୍ସନ୍ ସୁନିଶ୍ଚିତ ଥିବାବେଳେ ଠିକା କର୍ମଚାରୀମାନଙ୍କ ଦରମା କମ୍ ଓ ପେନ୍ସନ୍ ନାହିଁ। ଏହିସବୁ ସମସ୍ୟା ବିରୁଦ୍ଧରେ ସିଆଇଟିୟୁର ପୁରୀ ଜିଲ୍ଲା ସଂଗଠନର ନେତୃତ୍ୱରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଶତାଧିକ ଠିକା ଆଉଟସୋର୍ସିଂ ଶ୍ରମିକ ଓ କର୍ମଚାରୀମାନେ ଏକ ଶୋଭାଯାତ୍ରାରେ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ଛକରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ ଓ ସେଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସିଆଇଟିୟୁର ଜିଲ୍ଲା ସମ୍ପାଦକ ଶରତ କୁମାର ରାୟଗୁରୁ, ଶ୍ରମିକ ନେତା ଜଗନ୍ନାଥ ଦେଓ, ପୀତବାସ ବେହେରା, ସ୍ମୃତିରଞ୍ଜନ ଦାସ ଓ ବନବାସିନୀ ମହାପାତ୍ର ବିକ୍ଷୋଭ ସ୍ଥଳରେ ଉଦ୍ବୋଧନ ଦେଇ କହିଥିଲେ ଯେ ଓଡ଼ିଶାରେ ବିଜେଡି ସରକାରଙ୍କ 24 ବର୍ଷର ଶାସନ କାଳରେ ରାଜ୍ୟରେ ଛୁଞ୍ଚି କାରଖାନାଟିଏ ମଧ୍ୟ ପ୍ରତିଷ୍ଠା ହୋଇନାହିଁ। ଦାରିଦ୍ର୍ୟ ଓ ବେକାରୀ ସମସ୍ୟା ଅଧିକରୁ ଅଧିକ ଉତ୍କଟ ହେବାରେ ଲାଗିଛି। ଠିକା ପ୍ରଥା ଉଚ୍ଛେଦ ହେଉନାହିଁ କି ଚାକିରି ନିୟମିତ କରାଯାଉ ନାହିଁ। ସୁପ୍ରିମକୋର୍ଟଙ୍କ ରାୟ ମୁତାବକ ସମାନ କାମକୁ ସମାନ ମଜୁରି ଦେବା, ସର୍ବନିମ୍ନ ମାସିକ ଦରମା 26,000 ଟଙ୍କା କରାଯିବା, ଠିକା ଓ ଆଉଟସୋର୍ସିଂ ପ୍ରଥାର ଉଚ୍ଛେଦ, ସମସ୍ତ କର୍ମଚାରୀଙ୍କ ପାଇଁ ଇପିଏଫ୍, ଇଏସ୍ଆଇ, ପେନ୍ସନ୍ ଓ ଗ୍ରାଚୁଇଟିର ବ୍ୟବସ୍ଥା କରାଯିବାକୁ ଦାବି କରି ବିକ୍ଷୋଭକାରୀମାନଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହି ବିକ୍ଷୋଭରେ ଭକ୍ତ ନିବାସ, ହସ୍ପିଟାଲ, ଶ୍ରୀମନ୍ଦିର, ପାଚିକା ଓ ମ୍ୟୁନିସିପାଲିଟି କର୍ମଚାରୀ ସଂଘ ଅଂଶଗ୍ରହଣ କରିଥିଲେ। ଅନିଲ ସୁବୁଦ୍ଧି, ମନୋରଞ୍ଜନ ମହାରଣା, ଟୁନା ନାୟକ, ରଶ୍ମିତା ଗୋଚ୍ଛିକାର, ଅମରେନ୍ଦ୍ର ନନ୍ଦ, ମନୋଜ ବାରିକ, ତ୍ରିନାଥ ଭୋଇ ଓ କୃପା ସିନ୍ଧୁ ପଣ୍ଡା ପ୍ରମୁଖ ଶୋଭାଯାତ୍ରାର ନେତୃତ୍ୱ ନେଇଥିଲେ। ଯେ ଭାରତ ବର୍ଷରେ ଆଜି 45 ବର୍ଷରେ ରେକର୍ଡ କରିଛି ବେକାରୀ, ସବୁ ଜାଗାରେ ବେକାରୀର ପାଦ ଚିହ୍ନ, ଏବଂ ଦେଖିବେ କୋଟି କୋଟି ଲୋକ ତାଙ୍କର ନାଁ ରେଜିଷ୍ଟ୍ରେସନ କରିଛନ୍ତି କିନ୍ତୁ ଚାକିରି ଘର ନାହିଁ, ଚାକିରି ଘର ଶୂନ। ଦେଶରେ ନୂଆ କାରଖାନାଟିଏ ବି ଖୋଲିଲା ନାହିଁ, ଓଡ଼ିଶାରେ ଛୁଞ୍ଚି କାରଖାନାଟିଏ ମଧ୍ୟ ଖୋଲିଲା ନାହିଁ, କିନ୍ତୁ ଯେଉଁଠି ଚାକିରି ଘର ଅଛି ଚାକିରି ଘରକୁ ବନ୍ଦ କରିଦେଇଛନ୍ତି ଏବଂ ତା ପ୍ରତିବଦଳରେ ଠିକା ଚାକିରି ଆପଏଣ୍ଟମେଣ୍ଟ କରୁଛନ୍ତି। ଠିକା ନିଯୁକ୍ତି ବା ଆଉଟସୋର୍ସିଂ ଏଜେନ୍ସି ମାଧ୍ୟମ ନିଯୁକ୍ତି, ତାଙ୍କ ଦରମା କେତେ? 8,000-9,000 ଟଙ୍କା। ଆଜିକା ଦିନରେ ମହଙ୍ଗା ମାଡ଼ରେ 8,000-9,000 ଟଙ୍କା ଜଣେ ଲୋକ ବଞ୍ଚିବା କେତେ କଷ୍ଟକର। ଏମ୍ପି ଏମ୍ଏଲ୍ଏ ମାନେ 1,50,000-1,50,000 ଦରମା ପାଇବେ, ତାଙ୍କ ପେନ୍ସନ୍ ଅଛି, କିନୁ ଠିକାରେ ଯେଉଁମାନେ କାମ କରୁଛନ୍ତି ତାଙ୍କର ଦରମା ହେଉଛି 8,000-9,000 ଟଙ୍କା। ଏବଂ ଏପଟେ କହୁଛନ୍ତି ଆମେ ଠିକା କୁଆଡ଼େ ଉଠାଇଦେଲୁ, କିନ୍ତୁ ଏବେ ବି ମଧ୍ୟ ଦେଖିବେ ଭକ୍ତ ନିବାସ କର୍ମଚାରୀ ୟୁନିୟନ ଠିକାରେ ଅଛନ୍ତି, ଏବଂ ଦେଖିବେ ଗୁଣ୍ଡିଚା ଠିକାରେ ଅଛନ୍ତି, ମେଡ଼ିକାଲ ୟୁନିୟନ ଠିକାରେ କାମ କରୁଛନ୍ତି, ଏବଂ ମନ୍ଦିର ୟୁନିୟନ ଠିକାରେ କାମ କରୁଛନ୍ତି, ସବୁ ତ ଠିକା। ଏବଂ ରେଳବାଇରେ ମଧ୍ୟ ଠିକା, ପାଚିକା ମାନ ତ 14,000 ଟଙ୍କା, 1400 ଟଙ୍କା ମାସକୁ ମାତ୍ର ଦରମା, ଏ ସବୁ ଠିକା ନିଯୁକ୍ତି। ଆମ ଦାବି ହେଉଛି ଠିକା ନିଯୁକ୍ତି ଉଠାଅ, ଆଉଟସୋର୍ସିଂ ଏଜେନ୍ସିକୁ ଉଚ୍ଛେଦ କର ଏବଂ ତା ପ୍ରତିବଦଳରେ ସ୍ଥାୟୀ ନିଯୁକ୍ତି ଦିଅ, ଏବଂ ମାସିକ ଦରମା 26,000 ଟଙ୍କା ଦିଅ, ଯାହା ପ୍ରାଇସ୍ ଇଣ୍ଡେକ୍ସ କହିଛି 26,000 ମାସିକ ଦରମା। ଏହି ଚାରି ଦଫା ଦାବି ସମ୍ବଳିତ ଦାବିପତ୍ର ଉପରେ ଆମେ ମୁଖ୍ୟମନ୍ତ୍ରୀ ଦାବିପତ୍ର ଦେଉଛୁ ଏବଂ ଆଶା କରିବୁ ଅନ୍ତପକ୍ଷେ ମୁଖ୍ୟମନ୍ତ୍ରୀ ସେ ଦିଗରେ ପଦକ୍ଷେପ ନେବେ।